ଆଜ୍ଞା ଋଷି ପଞ୍ଚମୀଟା କ'ଣ ପାଇଁ କରାଯାଏ? ନମସ୍କାର ଗଣେଶ ଋଷି ପଞ୍ଚମୀ ଗୋଟେ ମହାଲକ୍ଷ୍ମୀ ବ୍ରତ କରନ୍ତି ଆଉ ମଣିଷ ପାପ କଲେ ବଳଦ କୁକୁରୀ ରୂପରେ ପୂଜା ହୁଏ। ସେଠି ଗୋଟେ ପୁରାଣ ପଢ଼ା ହେଇ ସପ୍ତ ଋଷି ପୂଜା ହେବ। ଆଗରେ ମାର୍କଣ୍ଡ ଯିବେ, ପଛରେ ଲକ୍ଷ୍ମୀ ଯିବେ। ଲକ୍ଷ୍ମୀ ଯାଇ ସେଠି ପୂଜା ହେବ। ପୂଜା ହେଇକି ଗୋଟେ ପୁରାଣ ପଢ଼ା ହେବ। ପୁରାଣ ପଢ଼ାଟା ଘଣ୍ଟେ ଲାଗିବ, ପୂଜାଟା ଘଣ୍ଟେ ଲାଗିବ। ସପ୍ତ ଋଷି ଘଣ୍ଟେ 3 ଘଣ୍ଟାର କାମ ସେଠି। ମାର୍କଣ୍ଡ ଆଇଲେ ଡେରି ଲକ୍ଷ୍ମୀ ବାହାରୁଛନ୍ତି, ଲକ୍ଷ୍ମୀ ଯିବେ ଆଉ ଋଷି ପଞ୍ଚମୀ ମା ବ୍ରତ କରନ୍ତି ଆଉ ୟା ପରେ କରିବେ କୁକୁଟି ବ୍ରତ, ତାପରେ କରିବେ ଦ୍ୱିତୀୟ ଆଶା ବ୍ରତ ଆଉ ଶିଶୁ ମନ୍ଦିର ଭିତରେ ହେବ, କିନ୍ତୁ ଏଇଟା ମାର୍କଣ୍ଡ କୂଳରେ ହେବ। ଏଇଟା କୋଉମାନେ କରନ୍ତି? ମାଇପି ମାନେ କରନ୍ତି। ମାଇପି ମାନେ ଯେଉଁ ମେନ୍ ସେ ଛୁଆ ଗୋଳାନ୍ତି, ସେଇ ସକାଶେ ହେଉଛି କି କୁକୁରୀ ବଳଦ ହନ୍ତି ବୋଲି ପୂଜା କରନ୍ତି, ତାଦେହରୁ ଉଦ୍ଧାର ହନ୍ତି ବୋଲି ଏଇସବୁ କାମ ଦିଅଙ୍କର। ଆଉ କ'ଣ ସେଠି ପୁରାଣ ପଢ଼ା ଲାଗିବ ଘଣ୍ଟେ। ସେଠି ବହୁତ ଲୁଗାପଟା ଏକା ସବୁ ଲୋକମାନେ ଦିଅନ୍ତି ମାର୍କଣ୍ଡଙ୍କ କୂଳରେ। ମାର୍କଣ୍ଡ ଋଷି କଠୋର ତପସ୍ୟା କରି ମାର୍କଣ୍ଡ ପୋଖରୀ ଖୋଳେଇଥିଲେ। ଯେତେକ ବର୍ଷକ ନୀତି ହୁଏ ମାର୍କଣ୍ଡ କୂଳରେ ବେଶୀ ନୀତି ହୁଏ। ମାର୍କଣ୍ଡ କୂଳରେ ମାର୍କଣ୍ଡ ଉପରେ ଲକ୍ଷ୍ମୀ ବସିକିରି ସେଠି ସବୁ ନୀତି ଏକା ହେବ। ମାଇପି ମାନେ ସବୁ ଯାଇଥିବେ, ପୂଜା ଫଳ ପଣା ଭୋଗ କରିବେ। ଋଷି ପୂଜା ହେବ କରିକିରି ମା ବାହୁଡ଼ିଲେ ଆଇଲେ 2 ପହର ଧୂପ ହେବ ଆଉ। ଆଜ୍ଞା।